କରୋନା ଲାଗି ଦୀର୍ଘ 2 ବର୍ଷ ହେଲା ଯାତ୍ରା ବନ୍ଦ ଥିଲା। ବର୍ତ୍ତମାନ ଯାତ୍ରାରେ ବହୁତ ଭିଡ଼ ପରିଲକ୍ଷିତ ହେବାର ଜଣାପଡ଼ୁଛି। ଆଉ ସବୁ ଲୋକ ବହୁତ ଜାଗାରୁ ଦୋକାନ ବଜାର ଆସିକି ଲାଗିଗଲାଣି, ପଡ଼ିଆରେ ମିନା ବଜାର ଫିନା ସବୁ ଲାଗିଲାନ। ଅପେରା ଆସିଲେ ଆଜି ଅପେରା ସୋ ଆରମ୍ଭ ହେବା। ସାର୍ ଦୀର୍ଘ କେତେ ଦିନ ଧରି ଯାତ୍ରାଟା ଚାଲିବ? ଦୀର୍ଘ 13-17 ଦୀର୍ଘ 5 ଦିନ ଧରି ଯାତ୍ରା ଚାଲିବ। ଡକ୍ଟରଙ୍କଠୁ ପରମିସନ ଆଣିକରି ଆମର 13-17 ତାରିଖ ପର୍ଯ୍ୟନ୍ତ ମକର ମେଳା ଚାଲିବ। ଆଉ ମିନା ବଜାର ଅପେରା ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଦୂରଦୂରାନ୍ତରୁ ଦୋକାନ ବଜାର ପୁରୀ ଭୁବନେଶ୍ୱର ସବୁ ସାଇଡ଼ରୁ ଆସିଛି, ସବୁ ଚାଲିଛି। ଏଇଟା ଗୋଟେ ମିନି ବାଲିଯାତ୍ରା କହିଲେ ଅତ୍ୟୁକ୍ତି ନାହିଁ ହୁଏ। ଯାତ୍ରାର ଉପଲକ୍ଷେ କାଣା କାଣା ଆଜ୍ଞା ଆୟୋଜନ ଏଠି ହେଇଛି? ଇଏରେ ଅପେରା ମିନା ବଜାର ସବୁ ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। କେତେ ଦିନ ଧରି ଆଜ୍ଞା ଏଇଟା ହେବ ଯାତ୍ରା? 13-17 ତାରିଖ ପର୍ଯ୍ୟନ୍ତ ଯାତ୍ରା ଚାଲିବ। ଠିକ୍ ଅଛି। 24 ପ୍ରହରୀ ନାମଯଜ୍ଞ ହେବା, ସବୁ କୀର୍ତ୍ତନ ମଣ୍ଡଳୀ ମାନେ ଦୂରଦୂରାନ୍ତରୁ ଆସିକରି ସବୁ ନାମ ପରିବେଷଣ କରିବେ। ଆର ଅଞ୍ଚଳବାସୀ ଲାଗି କାଣା କହିବେ ଆଜ୍ଞା? ଅଞ୍ଚଳବାସୀ ବହୁତ ତାଙ୍କର ଯେନ୍ ଝିଅମାନଙ୍କର ଲାଗି ବହୁତ ସବୁ ବାହାଘର ସାମାନ ବହୁତ ଗରିବ ଗରିବା ଲୋକମାନେ କିଣୁଛନ୍, ବହୁତ ମାର୍କେଟିଂ ହେଉଛେ। ବହୁତ ପୋଲିସ ପ୍ରଶାସନ ଆମକୁ ବହୁତ ସହଯୋଗ କରୁଛେ, କଲେକ୍ଟରଙ୍କର ବହୁତ ଇଏ ଅଛେ, ଦେଉଛନ୍ ସାହାଯ୍ୟ ସବୁକିଛି। ଏଇଟା କରୋନା ଲାଗି 2 ବର୍ଷ ହେଲା ଯାତ୍ରା ବନ୍ଦ ଥିଲା। ଏଥର ଯେତେ ଆଶା ଅଛେ ଯେ ଆମର ଯେ ଆମେ ବହୁତ ବିକା ଭଞ୍ଜା କରମୁ ବୋଲି ଆଶାଟେ ଅଛେ। ଝିଅ ଭଉଣୀମାନଙ୍କ ଲାଗି ବିହାଘର ଲାଗି ସବୁ ଆଇଟମ୍ ଆଉଛେ, ଶସ୍ତା ସୁନ୍ଦର ମଜବୁତ ଯେନ୍ଟା ବିକି ହେଉଛେ ଦୁନିଆରେ ଯେନ୍ଟା ଚାଲିଛେ ସମସ୍ତଙ୍କ ଲାଗି, ସେଥିର୍ଲାଗି ଆମର ଆଶା ଅଛେ ଏଥର ବିକମା ବୋଲି। ଲୋକଙ୍କର ବହୁତ ଆଶୀର୍ବାଦ ବି ଅଛେ, ବହୁତ ଲୋକଙ୍କ ଯାତ୍ରା ଲୋକ ଆସିବେ ବୋଲି ଆମର ବି ଆଶାଟେ ଅଛେ। ବହୁତ ଲୋକମାନେ ଯାତ୍ରାକେ ଡିପେଣ୍ଡ ବି କରୁଛନ୍ ଯାତ୍ରାଟେ ହଉ ବୋଲି। କରୋନା ଲାଗି ତ 2 ବର୍ଷ ବନ୍ଦ ହେଇଯାଇଥିଲା, ଏଥର ଆମର ବହୁତ ଆଶା ଅଛେ ଯେ ଯାତ୍ରା ଟିକେ ଭଲ ହେବା ବୋଲି ଲାଗୁଛେ। ଏଥର କେତେ ଏକର ବିକ୍ରି ହେବା ବୋଲି ଆପଣ? ବିକ୍ରି ହେବାର କଥା ତ ବୋଲୁ ଆମେ ବି ଭାବିଛୁ ଆଜ୍ଞା, 2 ବର୍ଷ ଯେନ୍ କାଲେ ବନ୍ଦ ଥିଲୁ, ବାକି ଯାତ୍ରାଟା ହେବା, ବଢ଼ିଆ ହେବା। ଯେତିକି ଲୋକ ବି ଆସୁଛନ୍ କହୁଛନ୍, ବି ବହୁତ ଲୋକ ବି କହୁଛନ୍ ଯାତ୍ରା ଭଲ ହେବା ଏ ବର୍ଷ ବୋଲି। ଆପଣ କାଣା ସାମାନ ପତ୍ର ସବୁ ଆଣିବେ? ଆମେ ବିହାଘରିଆ ସାମାନ ଆଣିଛୁ ଆଜ୍ଞା, ବାକ୍ସ ଗୋଡ଼େଜ କୁଲର ଟିଭି ଫ୍ରିଜ ସବୁ ଏରୁ ଜେଡ ତକ ଯାହା କିଛି ଝିଅ ବାହାଘରରେ ଲାଗ୍ସି ସବୁ ଆଣିଛୁ ଆଜ୍ଞା, ବିକମୁ ବୋଲି। ଜୁହାର, ଏଇଟା ଆମର ମକର ଯାତ୍ରା ନୁହେଁ ତ ମକର ତିହାର ଆମର ଏ ଯାତ୍ରା ପାଖାପାଖି ମୋର ହିସାବରେ ଆମେ ତ ନାଇଁ ଜାଣି କେନ୍ଦିନ ଆରମ୍ଭ ହେଇଛି, ଅତିକମ୍ରେ 100 ବର୍ଷ ପାଖାପାଖି ଯାତ୍ରା ହେଇଯିବାନ। ଆଗକାଳ ସବୁ ଯାତ୍ରା ଏଇଟା ମାନେ ଆମେ ଛୁଆଦିନୁ ଆମେ ବି ଦେଖି ଆସୁଛୁ, ଆଉ ଏ ଯାତ୍ରାକେ ଅଞ୍ଚଳବାସୀ ସମସ୍ତେ ଯୋଗିଥିସନ୍। କେବେ ମକର ଯାତ୍ରା ହେବା, ସମସ୍ତେ ସାମାନ ପତ୍ର କିଣା ବିକା କରିବେ, ବହୁତ ଖୁସିବାସୀରେ ବିଭିନ୍ନ ଭଳିକି ଭଳି ଜିନିଷ ତାମାନେ ଖାଇବେ, ବହୁତ ଖୁସି। ଅଞ୍ଚଳବାସୀଙ୍କର ବହୁତ ଆଶା ମକର ଯାତ୍ରା ହେଲେ, ଆଉ ବହୁତ ସୁନ୍ଦର ଭାବେ ବି କାର୍ଯ୍ୟକ୍ରମ ଆମର ପରିଚାଳନା ହେଉଛେ। ଆଉ କରୋନା ମହାମାରୀ ଲାଗି ତ ଆମର 2 ବର୍ଷ ଯାତ୍ରା ବନ୍ଦ ହେଇଯାଇଥିଲା, ଏ ବର୍ଷ ଫେର ହେବା, ଯେନ୍ଟାକି ଆମେ ସମସ୍ତଙ୍କ ଲାଗି ପ୍ରସ୍ତୁତ କରିଛୁ। କପିଳେଶ୍ୱର ମହାଦେବଙ୍କ ସାହେବରେ 24 ପ୍ରହରୀ ନାମଯଜ୍ଞ, ତାର ସହିତ
ବିଶେଷ ଆକର୍ଷଣରେ ମୀନା ବଜାର ଆଉ ଅପେରା ପାର୍ଟି ବି ପଡ଼ିଛେ, ଯେନ୍ଟାକି ଲୋକମାନେ ମନୋରଞ୍ଜନ କରିପାରିବେ। ତାର ସାଙ୍ଗରେ ବିଭିନ୍ନ ଦୋଳି ବିଭିନ୍ନ ଖାଦ୍ୟ ପଦାର୍ଥର ବି ମଜା ନେଇପାରିବେ। ଆଉ ଏ ଯାତ୍ରାଟା ଆମର 14 ତାରିଖରୁ ଆରମ୍ଭ ହୋଇକିରି ମକର ସଂକ୍ରାନ୍ତିରୁ 17 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲ୍ବା। ଆମେ ପ୍ରଶାସନ ଠାନେ ବି କହିଛୁ, ପ୍ରଶାସନ ବାଲେ ବି ଆମକୁ ପୂର୍ଣ୍ଣ ସାହାଯ୍ୟ ସହଯୋଗ କରୁଛନ୍, ଆଉ ଆଗ୍କେ ବି କରିବେ ବୋଲି ଆମେ ଆଶା। ପ୍ରଶାସନର ବି ପୂର୍ଣ୍ଣ ପ୍ରସ୍ତୁତି ଅଛେ, ଯେନ୍ଟାକି ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଲାଗି ବର୍ତ୍ତମାନ ଆମର ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ। ସମସ୍ତଙ୍କର ଲାଗି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଉପଭୋଗ କରିବେ, ଆଉ ଏଇଟା ହିଁ ଆମେ କାମନା କରମୁ। ଯେନ୍ଟାକି ଏଇଟା ମକର ଯାତ୍ରା ହେଉଛି ଆମର କପିଳେଶ୍ୱର ମହାଦେବ ଯାତ୍ରା ମକର ମହୋତ୍ସବ, ଆଉ ଏ ଯାତ୍ରାକେ ସମକୁ ନିବେଦନ କରମି, ସମସ୍ତେ ଆସୁନ୍, ହସି ଖେଳିକିରି ଯାତ୍ରା ଦେଖୁନ୍, ଆନନ୍ଦ ଉଲ୍ଲାସ ସହିତ ରହୁନ୍, ଏଇଟା ହିଁ ମୋର ପ୍ରାର୍ଥନା ରହିବା। କପିଳେଶ୍ୱର ମହାଦେବଟା ପ୍ରାର୍ଥନା କରମି, ଯାତ୍ରାକେ ଆହୁରି ଆଗ୍କେ ନେଇକିରି କେନ୍ତା ସୁରୁଖୁରୁରେ ପାଳନ ହେଇପାରବା, ମହାପୁରୁଙ୍କୁ ରକ୍ଷା କରମି। ଅନୁଷ୍ଠାନର କର୍ମକର୍ତ୍ତା ମାନେ କେତେ ତତ୍ପର ଅଛନ୍? ଅନୁଷ୍ଠାନର କର୍ମକର୍ତ୍ତା ମାନେ ଦୀର୍ଘ 2 ମାସ ପାଖାପାଖି ହେଇଗଲାନ, ସେମାନେ ତାଙ୍କର କର୍ମରେ ଲାଗି ପଡ଼ିଛନ୍। କେନ୍ତାକିରି ମେଳାଟାକେ ଆଗ୍କେ ବଢ଼ା ହେବା, କେନ୍ତାକିରି କୀର୍ତ୍ତନ ମଣ୍ଡଳୀ ମାନେ ସବୁ ଆସିବେ, କେନ୍ତାକିରି ସବୁ କାମ ହେଇପାରବା ସୁରୁଖୁରୁରେ, କେନ୍ତାକି କାହା କିଛି ଅସୁବିଧା ନାଇଁ ହେବା, ଆମର କର୍ମକର୍ତ୍ତାମାନେ ଜୋରସୋରରେ ଲାଗି ପଡ଼ିଛନ୍, ପ୍ରାଣପଣେ ଚେଷ୍ଟା କରିଛନ୍ ଯାତ୍ରାକେ ଆହୁରି ମଜବୁତ କରିକିରି, ଆହୁରି ଶାନ୍ତି ଶୃଙ୍ଖଳା ସହିତ ଆହୁରି ସୁନ୍ଦର ଭାବରେ କରବାର ଲାଗି। ଅଞ୍ଚଳବାସୀ କେତେକର ଯାତ୍ରାକେ ନେଇକିରି ଖୁସି? ଅଞ୍ଚଳବାସୀଙ୍କର ଖୁସି ତ ନାଇଁ କହିଲେ ସରି ଆଜ୍ଞା। ଅଞ୍ଚଳବାସୀ ବହୁତ ଉତ୍କଣ୍ଠାର ସହିତ ବହୁତ ଖୁସିରେ ଅଛନ୍, କେତେବେଳେ 14 ତାରିଖ ହେବା ସେମାନେ ଯାତ୍ରା ଦେଖି ଆଇବେ, ଆର୍ ହସି ଖୁସିକିରି ସବୁ କିଣା ବିକା କରିକିରି ଖଟ ପଲଙ୍କୁ ଗଡ଼ରଚୁନୁ ଗଲା, ଖାଇବାର ପିଇବାର ଖେଳଣା ମୀନା ବଜାର ଦୋଳି ଅପେରା ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଥିରେ ଭରପୁର ଅଛି, ସମସ୍ତେ ଆସୁନ୍, ମଜା ନଉନ୍, ଆନନ୍ଦ ଉଲ୍ଲାସ ହେଇକିରି ଯାତ୍ରାକେ ସଫଳ କରୁନ୍। କେମିତି କାଣା ଆଶା ନେଇକି ଆସିଛନ୍ତି ଆଜ୍ଞା? କେମିତି କାଣା ଆଶା ନେଇକି ଆସିଛନ୍ତି ଆଜ୍ଞା? ବେପାର ଭଲ ହବ ବୋଲି ଆମେ ଆସିଛୁ ଆଜ୍ଞା, ଆଶା ବ୍ଲଡ଼ ରଖିଲା 2 ବର୍ଷ ଆଜ୍ଞା, ସେ 2 ବର୍ଷ ପାଇଁ ଆମେ ଆସିଛୁ ଆଜ୍ଞା। ଆଉ ଏଇଟା କେତେ ଦିନ ଚାଲିବ ବୋଲି ଜାଣିଛନ୍ତି ଆପଣ? ଆଜ୍ଞା 17 ଲାଷ୍ଟ 17 ତାରିଖ ଲାଷ୍ଟ ଆଜ୍ଞା, 14-17 ଆଜ୍ଞା, ଠିକ୍ ଅଛି ଆଜ୍ଞା। କେମିତି କାଣ ଲୋକ ଭିଡ଼ ହେଉଛନ୍ତି? ଲୋକ ଆଜ୍ଞା ଆଜି ଆରମ୍ଭ ହେଇଛି, ଆଜିଠୁ ଭିଡ଼ ଚାଲିଛି ଆମର। ଆଉ ଆଇଟମ୍ ଆପଣଙ୍କର କ'ଣ କ'ଣ ବାହାରିଛି? ଆମର ଆଇଟମ୍ ମୋତେ ଲଙ୍କା ଚପ କୁହି ପକୋଡ଼ା। ହଉ, କେତେ ଜଣ ଆସିଛନ୍ତି ଆପଣ? ଆଜ୍ଞା ଆମର ମୋ ସ୍ତ୍ରୀ ମୋ ଛୁଆ ଦୁଇଟା ଆସିଛନ୍ତି ଆଜ୍ଞା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।